ରାଜ୍ୟ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରତି ଦେଇଥିଲେ ଯେ 2024 ସୁଦ୍ଧା ହର ଘରକୁ କେମିତିକିନା ପାନୀୟ ଜଳ ଯୋଗାଣରେ ସାମିଲ କରିପାରିବେ। ବଲାଙ୍ଗୀର ଜିଲ୍ଲା ସବୁବେଳେ ଗୋଟେ ମରୁଡ଼ି ପ୍ରବଣ ଜିଲ୍ଲା, ଯେଉଁଥିରେ କି ଗ୍ରାମାଞ୍ଚଳରେ ମଧ୍ୟ ପାନୀୟ ଜଳର ଘୋର ସମସ୍ୟା ଦେଖାଯାଏ। ଆଜି ବିଜୁ ଜନତା ଦଳ ବଲାଙ୍ଗୀର ଜିଲ୍ଲା ତରଫରୁ ଆମେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଯାହା କୁହନ୍ତି ତାହା କାମରେ କରି ଦେଖାନ୍ତି, ଆଜି ପ୍ରତିଶ୍ରୁତି ପୂରଣ କରିଛନ୍ତି। ତାର ସାଙ୍ଗେ ଆପଣ ଜାଣିଥିବେ ଯେ ଆମର ଦେଗାଁ, ବଲାଙ୍ଗୀର, ଲୋଇସିଙ୍ଗା, ପାଟନାଗଡ଼, ମୁରିବାହାଲ ଆମର 5 ଗୋଟି ପଞ୍ଚାୟତର 305 କୋଟିରୁ ଉର୍ଦ୍ଧ ପ୍ରୋଜେକ୍ଟକୁ ଆଜି ସାମିଲ କରିଛନ୍ତି, ଯେଉଁଟାକି ଆମର ପ୍ରାୟ 5ଟା ବ୍ଲକର କନେକ୍ଟିଭ ଯେତିକି ପଞ୍ଚାୟତ ଅଛି ତା ଦେହରେ ସାମିଲ ହୋଇପାରିବେ ଲୋକମାନେ। କେବଳ ଏତିକି ନୁହଁ, ଆହୁରି ଗୁଡ଼ିଏ ବ୍ଲକ ମଧ୍ୟ ଅନୁମୋଦନ ହେବା ଲାଗି ଯାଉଛି। ପ୍ରତ୍ୟେକ ବ୍ଲକକୁ କେମିତି ନଦୀରୁ ପାଇବା ପିଇବା ପାଣି ଆଣିକିନା ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ, ଯେଉଁ ଲକ୍ଷ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ସେ ଲକ୍ଷ୍ୟ ଆଜି ପୂରଣ ହେବା ଲାଗି ଯାଉଛି। ମୁଁ ବିଜୁ ଜନତା ଦଳ ବଲାଙ୍ଗୀର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଆଶା ରଖୁଛି ଯେଉଁ ସରକାର ଆଜି 22 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଲୋକଙ୍କର ସେବା କରି ଆସୁଛନ୍ତି ଆଉ ପ୍ରତ୍ୟେକ ଉନ୍ନତିମୂଳକ କାମକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି, ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ରରେ, ରାସ୍ତାର ଉନ୍ନତି କ୍ଷେତ୍ରରେ ଏବଂ ବ୍ରିଜ୍ର ସମସ୍ୟା ଯାହା ଥିଲା ତାକୁ ଦୂର କରି ଆସୁଛନ୍ତି। ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ତାକୁ ଟାଣ କରିବା ଏବଂ ବଲାଙ୍ଗୀର ଜିଲ୍ଲାକୁ ଆଗକୁ ବଢାଇ ନେବା। ନିଶ୍ଚିନ୍ତ ଭାବରେ ଯେତେବେଳେ ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଭାବରେ ଗୋଟେ ମେଗା ଡ୍ରିଙ୍କିଂ ୱାଟର ଆସିଥିଲା ଆମର ବେଲଗାଁଠାରେ ଗୋଟେ ହେଇଥିଲା, ଯେଉଁଟାକି 25ଟା ଗାଁକୁ ନେଇ କନେକ୍ଟ କରାଯାଇଥିଲା, ଆଉ ମେଗା ଡ୍ରିଙ୍କିଂ ୱାଟରରେ ନଦୀରୁ ଯେତେବେଳେ ପିଇବା ପାଣି ଯାଇ ଲୋକଙ୍କ ପାଖରେ ସ୍ୱଚ୍ଛ ପିଇବା ପାଣି ଜଳ ମିଳିପାରିବ, ତେଣୁ ଲୋକମାନେ ନିଶ୍ଚିନ୍ତ ଭାବରେ ଖୁସି ହେବେ। ଯେଉଁଟାକି ଦେଖାଯାଏ ଯେ RWSSରେ ଆମର ଯେଉଁ ଟେଣ୍ଡର ହେଉଛି ପ୍ରାୟ ଖରା ମାସେ ଚୁଆଁ ଶୁଖିଯାଏ ଏବଂ ପାଣି ମଧ୍ୟ ଉଠିବାକୁ ପ୍ରୋବ୍ଲେମ ଥାଏ, ନଦୀରୁ ପାଣି ଆସିଲେ ଲୋକଙ୍କ ପାଖରେ ସୁବିଧାରେ ମିଳିପାରିବ, ଯେଉଁଟାକି ଆଜି ଓଡ଼ିଶା ସରକାର କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ମୁଁ ବିଜୁ ଜନତା ଦଳ ବଲାଙ୍ଗୀର ତରଫରୁ ଧନ୍ୟବାଦ ଆମର ଜିଲ୍ଲାରେ ଯେତେଟା ବ୍ଲକ ଅଛି ପ୍ରାୟ ସମସ୍ତଙ୍କ ଘରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ଘରେ ପିଇବା ପାଣି ପହଞ୍ଚି ପାରିବ। ଦେଖନ୍ତୁ, ସେମିତି ମୋର ପାଖରେ କିଛି ଖବର ନାହିଁ, ଆପଣ ଯେକୌଣସି କଥା କହୁଛନ୍ତି ସେମିତି କିଛି ସମସ୍ୟା ମୋ ପାଖରେ ନାହିଁ, ଯଦି ଥାଏ ଆମେ ତାକୁ ସମାଧାନ କରିବୁ।